वेलकम टू डे 9। आज भिडियो रे मु कहबी जदि आपण पाखरे सपोर्ट नाही ताहले आपण कौन करिवे। बहुत सारा लोक भी फेस करथिबे जे मो पाखरे सपोर्ट करियो के नाही मु केमिति कौन करिवी। राइट। इनिशियली मु जदि मो कथा कहबो मु भी भाबुथली मु स्टार्टिंग रे भाबियर जे कौन मते खाली कौन जे किछि अचीव करछि पूरा अचीव करी पड़ुछि मो सहित ही कौन एते रेजिस्टेंस आछि। ओके। ମୁଁ ହିଁ ଷ୍ଟାର୍ଟ କଲେ କଣ ସ୍ଲୋ ହେଇଯାଉଛି ଏଣ୍ଡ ଯେତେବେଳେ ମୁଁ ଷ୍ଟାର୍ଟ କରିଥାଉଛି ନା ଆଜି ଯାଏଁ ମତେ କିଏ ସପୋର୍ଟ କରି ଆସିନାହାନ୍ତି। Okay। ମୁଁ ଯେତେ ଥର ଚ୍ୟାଲେଞ୍ଜ ନେଇଛି ଚ୍ୟାଲେଞ୍ଜ ମାନେ ମୁଁ କହୁନି ଫିଟନେସ୍ ରିଲେଟେଡ ଅନ୍ୟ ଚ୍ୟାଲେଞ୍ଜ ବି ଯେମିତି କି ଭିଡିଓ ମେକିଂ ର ନହେଲେ ଫେସବୁକ୍ ଲାଇଭ ଭିଡିଓ ନହେଲେ ଯୋଉଟା ବି କନସିଷ୍ଟାନ୍ସି ରିକ୍ୱାର ହଉଛି ମୁଁ ଦେଖୁଛି ଯେ ଯେତେବେଳେ ମୁଁ ଟ୍ରାଏ କରୁଛି ନା ଫାର୍ଷ୍ଟରେ ମୁଁ ସପୋର୍ଟ ହେଇନଥିଲା ମତେ ଇନିସିଆଲ ଲାଗିବାର କି କିଏ ନା କିଏ ଆସି ହେଲ୍ପ କରିଦବ ବଟ୍ ତମକୁ କିଏ ସେଭ୍ କରି ଆସିବନି। ମୋ ମତେ ଫାଇନାଲି ରିଆଲାଇଜ ହେଇଗଲା। ଓକେ। ତମେ କୁହ ଜଣେ କଣ୍ଟେଣ୍ଟ ପକଉଛି ଏନି କଣ୍ଟେଣ୍ଟ ଲାଇକ୍ କି ପଜିଟିଭ ଆପ୍ରୋଚ କାହାର ଆସିଛି କେବେ ଦେଖୁଛ ରିଲେଟିଭ ମାନର ନହେଲେ ପାଖାପାଖି ଏନଭାରମେଣ୍ଟ ନ ସବୁବେଳେ ଆସୁଛି ବାହାରର। ସୋ ଜାଣିଦିଅ ଯେ ଯେତେବେଳେ ତମେ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛ ନା ତମକୁ କିଏ ସପୋର୍ଟ ଦବ ଆସେନି। ସେକେଣ୍ଡ ଥିଙ୍ଗ ହେଲା ଯେତେବେଳେ ତମେ ଆଚିଭ୍ କରିଦବ କିଛି ଜିନିଷ ସେତେବେଳେ ସମସ୍ତେ ତାଳି ମାରିବା ଆସିବେ ସପୋର୍ଟ କରିବାକୁ କିଏ ଆସିବେନି ବଟ୍ ତାଳି ମାରିବା ଆସିବେ। ଓକେ। ଇନିସିଆଲି ଆମକୁ ଗୋଟେ ଲାଇନ କ୍ରସ୍ କରିବାକୁ ପଡିବ ଯେ ଷ୍ଟାର୍ଟିଂ କରୁଛ ନା କଣ୍ଟିନ୍ୟୁ କେମିତି କଣ କରିକି ଏଣ୍ଡ ଲାଇନରେ ପହଞ୍ଚିବାର ଅଛି। ଆଉ ବହୁତ ସାରା ଲୋକ ଦେଖୁଥିବେ ଷ୍ଟାର୍ଟ କରିଦଉଥିବେ ତାଙ୍କେ ଏଣ୍ଡରେ ପହଞ୍ଚୁ ନଥିବେ ଆଉ କେତେ ଜଣ ଥିବେ ଷ୍ଟାର୍ଟ ହିଁ କରୁନଥିବେ। ଏଟଲିଷ୍ଟ ତମେ ଷ୍ଟାର୍ଟ କରି ଫେଲ ତ ହେଲ। ମୁଁ ଲାଷ୍ଟ ଟାଇମ 75 days ଚ୍ୟାଲେଞ୍ଜ ଷ୍ଟାର୍ଟ ତ କଲି ଷ୍ଟାର୍ଟ କରି ମାନିଲି ରାଇଟ୍ 18 days ହେଲା ଫେଲୁର ହେଲା ଇଟ୍ସ ଓକେ। ବଟ୍ ଏମିତି ତ ନାହିଁ ନା ଯେ ମୁଁ ଷ୍ଟାର୍ଟ ହିଁ କରିନି ଷ୍ଟାର୍ଟ କଲି ମୁଁ ଇମ୍ପ୍ଲିମେଣ୍ଟେସନ କଲି ମୁଁ ଜାଣିଲି ମୋର ରିଅଲ କଷ୍ଟଟା କଣଟା। ଆଉ ଯେତେବେଳେ 100 days ଚ୍ୟାଲେଞ୍ଜ ଫିଟନେସ୍ ଚ୍ୟାଲେଞ୍ଜ ବି ନେଇଥିଲି ନା ସେ ଟାଇମରେ ବି ମୋର 2 ମାସରେ ନା 7.9 kg ମୋର ନିୟରଲି ରେଡ୍ୟୁସ୍ ହେଇଥିଲା। एंड लास्ट मासटा कौन है रेड्यूस है प्रॉब्लम कौन है एगेन तो वेट गेन हो कहीं कहीं ना मुझे एक्सरसाइज छाड़ देती कौन मैं ना 2 मास है करुच्ची वीडियो रे व्यूज किसी आसुनथार एंड पाखापाखि लोक मैंने सपोर्ट नहीं। ओके। लोक मैंने के जानी शुणी तुमको दबे ट्राए करते तो सेम जिन सेम जिनस आउरी भी गोटे एग्जांपल अच्छी फेसबुक लाइव वीडियो मुझे तो स्टार्ट करथिली ना बिलीव करियन 21 days लाइव चैलेंज थिला। 21 days लाइव चैलेंज रे डे 1 मु स्टार्ट करथिली जस्ट 30 सेकंड पे लाइव जाइथिली फेसबुक रे। डे 2 जाइथिली डे 3 मु मिस कर देली काहे कि मो डर लागला। डे 4 अगेन करली डे 5 मिस कर देली डर लागला। डे 6 डर लागला मु मु से सेतना मु अटेंड करनी कहीं ना से मते कहते तुम लाइव लाइव जूम जॉइन करो एंड लाइव जॉब निजर मोबाइल रे मत डर लगे यार। डे 7 डे 8 डे 9 मु कंटिन्यू कली बिलीव करियोनी डे 9 रे ना 21 मिनट मु वीडियो बनैली 21 मिनट जदि मु सीधा डे 21 जे मु करथांदी मोर बेनिफिट हेथांदा राइट। फिर भी मु अगेन आउट फॉलो करली साकू 21 डेज माने बेसिकली सेतरे थिला जे से माने किछि टॉपिक देबे निज निस रो तम स्टोरी को नले तमरो कोन केमिति करछो हेल्प करछो सेटो मु ट्राई करली। नेक्स्ट टाइम सेकंड टाइम मु भाबिली नाही डे 1 रे मु मेंटेड 1 मिनिट लाइव जी डे 2 2 मिनिट डे 3 3 मिनिट बिलीव करिनि से दिन डे 6 रे नियरली मोर 29 मिनिट हेला 29 मिनिट एंड तापरे मते एक्सपीरियंस लागला 21 डेज करलेनी एक्सपीरियंस लागला।
ତାପରେ ମୁଁ ସବୁବେଳେ ଲାଇଭ ପଢୁଛି। ଏବେ ବି ଯୋଉ ଭିଡିଓ ବନଉଛି, ତମକୁ କଣ ଲାଗୁଛି ଏଇ ଯୋଉ ଭିଡିଓଟା ବନେଇବାଟା କେତେ ସମୟ ଲାଗୁଥିବ କୁହ? ଷ୍ଟାର୍ଟିଂ ରେ ମୁଁ ଯଦି ମୋର ରିଏଲ ଫିଲିଂ କହିବି ନା, ଆଇ ଏମ୍ ମହେଶ ପାଢୀ ଏଣ୍ଡ ଆଇ ଡୁ ଡିଜିଟାଲ ମାର୍କେଟିଂ, ଏଇ ଲାଇନଟା କରିବା ପାଇଁ ନା ମତେ କେତେ ସମୟ ଲାଗିଲା? ମୁଁ କହିଲି ଏକରେ ଭୁଲ ହବାର, ଦୁଇରେ ଗୋଟେ ଗୋଟେ ୱାର୍ଡରେ ମୁଁ କଲି। ଭିଡିଓ ଅନ୍ କଲି, ଦେଖ ଜଷ୍ଟ ଭିଡିଓ ମୁଁ ଅନ୍ କଲି, ଆଇ କଟ୍, ଏମ୍ କଟ୍, ମହେଶ ପାଢୀ କଟ୍, ଏମିତି କରି ମୁଁ କରିଛି। ତାପରେ ତାକୁ ଏଡ୍ କରିଦେଲି ଫିଲ୍ମରେ, ଲୋକମାନେ ଜାଣିଲେ ଆଟଲିଷ୍ଟ ଆଇ ଡିଡ୍। ଯେତେବେଳେ ମୁଁ ଭିଡିଓ ରଖିବା ପାଇଁ ମୋ ପାଖରେ କିଛି ନଥିଲା, ମୁଁ ଜଷ୍ଟ କୋଉଠି ଗୋଟେ ରଖିଦେଲି ଲାପଟପ୍ ପାଖରେ ରଖିଦେଲି, ମୋବାଇଲ ପଡିଗଲା, ରାଇଟ୍? ମୋବାଇଲ ପଡିଗଲା, ଲୋକମାନେ କହିଲେ କଣ ଏମିତି କଣ କରୁଛୁ, କ୍ୟାମେରା ପଡିଯାଉଛି, କିଛି ପ୍ରଫେସନାଲ ନାହିଁ, ଏମିତି ସେମିତି ଲଗେଇଲେ। ତା ପାଇଁ ମୁଁ କଣ କଲି ଜାଣିଛ? ମୁଁ ଯେତେବେଳେ ଫେସବୁକ୍ ନେଲି ଏଇଟା 2022ରେ, ସେଇ ଟାଇମରେ ମୁଁ କଣ କଲି, ଯେତେ ସବୁ ଫେସବୁକ୍ ଫ୍ରେଣ୍ଡ ଥିଲେ ନା ମୋର, ପାଖପାଖ ଆଗପାଖ ଯେ ଯୋଉମାନେ ବି, ସମସ୍ତେ ଅନଫ୍ରେଣ୍ଡ କଲି। ତାପରେ ମୋର ବିଜନେସ ଗ୍ରୋଥ ହେଲା। ଆଜି ବି ମୁଁ ଏଇ ଯୋଉ ଚ୍ୟାଲେଞ୍ଜ କରୁଛି, ଯଦି ମୁଁ ଷ୍ଟପ୍ ହେଇଯିବି ନା, ତାହେଲେ ଜାଣ ମୋର ଗ୍ରୋଥ ବି ଷ୍ଟପ୍ ହେଇଯିବ। ସୋ ମୁଁ ତ ରହିବିନି, ମୁଁ ତ କଣ୍ଟିନ୍ୟୁ କରିବି। ଥ୍ୟାଙ୍କ ୟୁ ଏଭ୍ରିୱାନ୍।